ରାସନ କାର୍ଡ଼ ଧାରକଙ୍କ ପାଇଁ ବଡ଼ ଖବର। ବଡ଼ ଘୋଷଣା କରିଛନ୍ତି ସରକାର। ରାସନ କାର୍ଡ଼ ଉପଭୋକ୍ତାଙ୍କ ନାଁ କାଟି ଦିଆଯିବାର ସମ୍ଭାବନା ରହିଛି। ସରକାରଙ୍କ ପକ୍ଷରୁ ଜାରି ଗାଇଡଲାଇନ୍ ଅନୁଯାୟୀ ଏଭଳି ଘୋଷଣା କରାଯାଇଛି। ରାସନ କାର୍ଡ଼ରେ ଅନେକ ସରକାରୀ ସୁବିଧା ମିଳୁଥିବା ବେଳେ କିଛି ଧନୀ ଶ୍ରେଣୀର ଲୋକ ଚଞ୍ଚକତା କରି ରାସନ କାର୍ଡ଼ ହାତେଇଛନ୍ତି। ତୁରନ୍ତ କିଛି ଜରୁରୀ କାମ କରାଇ ନିଅନ୍ତୁ, ନଚେତ୍ ରାସନ କାର୍ଡ଼ରୁ ନାଁ କାଟି ଦିଆଯିବ। ମାଗଣାରେ ଚାଉଳ ଏବଂ ଗହମ ଆଉ ପାଇବାକୁ ସକ୍ଷମ ହେବେ ନାହିଁ। କାରଣ ସରକାରଙ୍କ ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରାଇ ନେବାକୁ ପରାମର୍ଶ ଦିଆଯାଇଛି। ସରକାରଙ୍କ ପରାମର୍ଶକୁ ଅଣଦେଖା କଲେ ଆଗାମୀ ଦିନରେ ଚିହ୍ନଟ ହୋଇଥିବା ହିତାଧିକାରୀଙ୍କ ରାସନ କାର୍ଡ଼ କାଟି ଦିଆଯିବ। ରାସନ କାର୍ଡ଼ ହିତାଧିକାରୀ ତୁରନ୍ତ କିଛି ଜରୁରୀ କାମ କରାଇ ନେବାକୁ ପଡ଼ିବ, ଯାହାଫଳରେ ଆପଣ ପୂର୍ବ ଭଳି ମାଗଣା ରାସନ ପାଇପାରିବେ ଆଉ ସରକାରୀ ସୁବିଧା ପୂର୍ବ ଭଳି ପାଇବାକୁ ସକ୍ଷମ ହେବେ। ଏହା ସହିତ ଅନ୍ୟାନ୍ୟ ସୁବିଧା ପାଇପାରିବେ। ତେବେ କେଉଁ କାମ କରିବାକୁ ପଡ଼ିବ, ଜାଣନ୍ତୁ। ରାସନ କାର୍ଡ଼ ଧାରକ ତୁରନ୍ତ ଇ କେୱାଇସି କରାଇବାକୁ ପଡ଼ିବ। ରାସନ କାର୍ଡ଼ରେ ପଞ୍ଜୀକୃତ ସମସ୍ତ ସଦସ୍ୟ ପାଇଁ ଇ କେୱାଇସି ବାଧ୍ୟତାମୂଳକ କରାଯାଇଛି, ଯାହାଫଳରେ ପ୍ରକୃତ ହିତାଧିକାରୀ କେଉଁମାନେ ଏବଂ କେଉଁମାନେ ସରକାରଙ୍କ ସୁବିଧା ପାଇବାକୁ ଯୋଗ୍ୟ, ତାହା ଜଣାପଡ଼ିବ। ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଇ କେୱାଇସି କାର୍ଯ୍ୟ କରିବା ବର୍ତ୍ତମାନ ବାଧ୍ୟତାମୂଳକ। ଯଦି ଇ କେୱାଇସି କରାନଯାଏ, ତେବେ ରାସନ କାର୍ଡ଼ରୁ ନାଁ କାଟି ଦିଆଯିବ, ଯାହାଫଳରେ ଅଯୋଗ୍ୟ ହିତାଧିକାରୀ ଏବଂ ଧନିକ ଶ୍ରେଣୀର ଲୋକେ ରାସନ କାର୍ଡ଼ ହାତେଇଥିଲେ ତାହା କାଟି ଦିଆଯିବ। ଯେଉଁମାନେ ଇ କେୱାଇସି କରିନଥିବେ, ସେମାନଙ୍କ ରାସନ କାର୍ଡ଼ ଆସନ୍ତା ଡିସେମ୍ବର 1 ତାରିଖରୁ କାଟି ଦିଆଯିବା ନେଇ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ପୂର୍ବରୁ ନଭେମ୍ବର 1ରୁ ରାସନ କାର୍ଡ଼ କଟାଯିବା ନେଇ ସରକାର ଆଡଭାଇଜରୀ ଜାରି କରିଥିଲେ। କିନ୍ତୁ ଏବେ ତାହାକୁ ଡିସେମ୍ବର 1 ତାରିଖକୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ନଭେମ୍ବର 30 ମଧ୍ୟରେ ଯେଉଁମାନେ ରାସନ କାର୍ଡ଼ ଇ କେୱାଇସି କରିଥିବେ, ସେମାନଙ୍କୁ ରାସନ ମିଳିବା ଜାରି ରହିବ। ଯେଉଁମାନେ କରିନଥିବେ, ସେମାନଙ୍କର ରାସନ କାର୍ଡ଼ କାଟି ଦିଆଯିବ। ରାସନ କାର୍ଡ଼ରେ ଥିବା ସମସ୍ତ ସଦସ୍ୟଙ୍କର ଇ କେୱାଇସି ବାଧ୍ୟତାମୂଳକ ଥିବାରୁ ଏଭଳି ଘୋଷଣା କରାଯାଇଛି।